ଓଡ଼ିଶାରେ ରାଷ୍ଟ୍ରପତିଙ୍କ 48 ଘଣ୍ଟିଆ ରହଣି କାଲି ଆଇଜିଏଚ୍ର ସୁପର ସ୍ପେଶିଆଲିଟି ହସ୍ପିଟାଲର ଉଦ୍ଘାଟନ କାର୍ଯ୍ୟକ୍ରମ 21ରେ ଝାରସୁଗୁଡ଼ା ଏୟାରପୋର୍ଟ ଗସ୍ତ 22ରେ ପୁରୀ କୋଣାର୍କ ପରିଦର୍ଶନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ ଶନିବାର ରାଜଭବନରେ ରାତ୍ରିଯାପନ ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ରାଜଧାନୀରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ରୁଟ୍ ଲାଇନ୍ ଏୟାରପୋର୍ଟ ରାଜଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି ଏହାସହ 100ରୁ ଅଧିକ ଅଫିସର 30 ପ୍ଲାଟୁନ୍ ଫୋର୍ସ ହୋମଗାର୍ଡ ସହ ଅନ୍ୟ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି 8 ଜଣ ଆଡିସନାଲ୍ ଏସ୍ପି 12 ଏସ୍ସିପି 17 ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି ଏହାସହ ରାଜଭବନ ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିଛି କମିଶନରେଟ୍ ପୁଲିସ ଆପଣ ଜାଣିଛନ୍ତି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆମର ରାଜଭବନରେ ହୋଇଥାଏ ରାଜଭବନର ନିଜସ୍ୱ ସିକ୍ୟୁରିଟି ରହିଛି ତା ବ୍ୟତୀତ ଆମର ଯେଉଁ 2 ଲେବଲ୍ର ପେରିଫେରାଲ୍ ସିକ୍ୟୁରିଟି ତାକୁ ଆମେ କଡ଼ାକଡ଼ି କରି ରଖିବୁ ଟ୍ରାଫିକ୍ ବିଶେଷ ଚେଞ୍ଜ ହେବନି କାହିଁକିନା ଆପଣ ଜାଣନ୍ତି ଏଣ୍ଟାୟାର୍ ଜିନିଷ ଯେଉଁ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଯେମିତି ଆମେ ଯେମିତି ଜନସାଧାରଣଙ୍କର କୌଣସି ଅସୁବିଧା ହେବନି ତାକୁ ନଜରରେ ରଖି ଅଳ୍ପ ସମୟ ପାଇଁ ମାନେ ଯେତିକି ସମୟ କାର୍କେଡ଼ର ଗମନାଗମନ ରହିବ ତାର କିଛି ସମୟ ପୂର୍ବରୁ ଆମେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଏହି ରାସ୍ତାରେ କେବଳ କରିବୁ ମାର୍ଚ୍ଚ 21 ଅର୍ଥାତ୍ ଆସନ୍ତାକାଲି ସକାଳେ ରାଷ୍ଟ୍ରପତି ଝାରସୁଗୁଡ଼ା ବିମାନବନ୍ଦର ଯିବେ ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଝାରସୁଗୁଡ଼ା ବିମାନବନ୍ଦରକୁ ରାଷ୍ଟ୍ରପତିଙ୍କ ଏହା ପ୍ରଥମ ଗସ୍ତ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଓଜି ଝାରସୁଗୁଡ଼ା ପହଞ୍ଚିସାରିଛନ୍ତି କାଲି ସକାଳ 9:45ରେ ଝାରସୁଗୁଡ଼ା ବିମାନବନ୍ଦରରେ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ରାଷ୍ଟ୍ରପତି ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସକାଳ 9:55ରେ ରାଉରକେଲା ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତିଙ୍କୁ ଝାରସୁଗୁଡ଼ାରୁ ରାଉରକେଲା ନେବାକୁ ଥିବା 3 ହେଲିକପ୍ଟର ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିସାରିଛି ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 7 ପ୍ଲାଟୁନ୍ ଫୋର୍ସ 2 ଡିଏସ୍ପି 32 ଜଣ ପୋଲିସ ଅଫିସର ମୁତୟନ କରାଯାଇଥିବା ଝାରସୁଗୁଡ଼ା ଏସ୍ପି କହିଛନ୍ତି ଏଠି ପହଞ୍ଚିବା ଏବଂ ଯିବା ପାଇଁ ଆମ ପୋଲିସ ତରଫରୁ ବ୍ୟାପକ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର କରାହେଇଛି ଯେଉଁଥିରେ 2 ଆଡିସନାଲ୍ ଏସ୍ପି କମାଣ୍ଡାଣ୍ଟ ଆମର ସେକେଣ୍ଡ ବାଟାଲିୟନ୍ ଏବଂ ତତ୍ସହିତ 7 ପ୍ଲାଟୁନ୍ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛି ବାହାରରେ ଏବଂ 32 ଜଣ ଅଫିସରଙ୍କୁ ମଧ୍ୟ ସେଥିରେ ନିଯୁକ୍ତି ଦିଆଯାଉଛି ବିଭିନ୍ନ ସ୍ଥାନରେ ଡ୍ୟୁଟି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି କାଲି ରାଷ୍ଟ୍ରପତି ରାଉରକେଲା ଯାଇ ସକାଳ 11:00ରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ପରେ ଆଇଜିଏଚ୍ର ସୁପର ସ୍ପେଶିଆଲିଟି ହସ୍ପିଟାଲର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ସେହିଦିନ ସନ୍ଧ୍ୟା 6:10ରେ ରାଷ୍ଟ୍ରପତି ଭୁବନେଶ୍ୱର ଆସି ରାଜଭବନରେ ରାତ୍ରିଯାପନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ରାଉରକେଲା ଆସି ଘୋଷଣା କରିଥିଲେ ଯେ ମେଡ଼ିକାଲ ହେବ ବୋଲି ସୁପର ସ୍ପେଶାଲିଟି ମେଡ଼ିକାଲ ଏହା କାମ ହୋଇକି କାମ ସରିକି ଯେ ଉଦ୍ଘାଟନ ହେବ ଆସନ୍ତାକାଲି ହେବ ଏବଂ ମହାମହିମଙ୍କ ହାତରେ ଉଦ୍ଘାଟନ ହେବ ଏବଂ ସେଥିପାଇଁ ମୁଁ ତ ବିଶେଷ କରି ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀ ଓଜସ୍ୱୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ତାଙ୍କ ସମୟ ଭିତରେ ବହୁତ କମ୍ ସମୟ ଭିତରେ ମେଡ଼ିକାଲ ତିଆରି କରିଛନ୍ତି ଏବଂ ତାହା ଉଦ୍ଘାଟନ ହେବାକୁ ଯାଉଛି ମାର୍ଚ୍ଚ 22ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ପୁରୀ ତାଳବଣିଆସ୍ଥିତ ହେଲିପ୍ୟାଡ୍ରେ ସକାଳ 8:45ରେ ପହଞ୍ଚିବା ପରେ କାର୍ ଯୋଗେ ଶ୍ରୀମନ୍ଦିର ଦର୍ଶନରେ ଯିବେ ଶ୍ରୀମନ୍ଦିରରେ 9:05ରୁ 9:45 ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ପରିଦର୍ଶନ କରାଇବେ କୌଳିକ ପଣ୍ଡା ରାଷ୍ଟ୍ରପତି ଶ୍ରୀମନ୍ଦିର ଦର୍ଶନ ସମୟରେ 22 ଶ୍ରୀମନ୍ଦିର ଅଧିକାରୀ 26 ଜଣ ସେବାୟତ ଓ 20 ଜଣ ଜେଟିପି ରହିବେ ତେବେ ଶ୍ରୀମନ୍ଦିର ଦର୍ଶନ ପରେ କୋଣାର୍କରେ ସକାଳ 10:25ରେ ପହଞ୍ଚିବେ ରାଷ୍ଟ୍ରପତି ତାପରେ 10:45ରୁ 11:15 ଅଧଘଣ୍ଟା ଧରି କୋଣାର୍କ ମନ୍ଦିର ପରିଦର୍ଶନ କରିବେ ପରେ କୋଣାର୍କରେ ଥିବା ଇଣ୍ଟରପ୍ରିଟେସନ୍ ସେଣ୍ଟର ପରିଦର୍ଶନ କରି ଫେରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି ଓ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 250 ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି ଏସ୍ପି କହିଛନ୍ତି ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଗସ୍ତ ସମୟରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ ଯୋଉ ଗାଇଡ୍ଲାଇନ୍ ହିସାବରେ ଯୋଉ ସିକ୍ୟୁରିଟି ରିକ୍ୱାୟାରମେଣ୍ଟ ହିସାବରେ ଯୋଉ ଆରେଞ୍ଜମେଣ୍ଟ କରିବା କଥା ସେଟା ଆମେ କରୁଛୁ ଡିଟେଲ ଆରେଞ୍ଜମେଣ୍ଟ ତ କିଛି କହି ହେବ ନାହିଁ ବଟ୍ ଯୋଉ ଇନ୍ଷ୍ଟ୍ରକ୍ସନ୍ ଆଜ୍ ପର୍ ରିକ୍ୱାୟାରମେଣ୍ଟ ଆଜ୍ ପର୍ ଗାଇଡ୍ଲାଇନ୍ ଆମର ଜିଲ୍ଲାରୁ ଅଫିସର ଅର୍ ଫୋର୍ସ ଲାଗିଛନ୍ତି ଆମର ଡିଷ୍ଟ୍ରିକ୍ଟ ବାହାରରୁ ଅଫିସର ଅର୍ ଫୋର୍ସ ମୋବିଲାଇଜ୍ ହେଇକି ଡିପ୍ଲଏଡ୍ ହେଇଛନ୍ତି
टेम्पल रे भी हमें बाकी जगह रे जमती सिक्योरिटी व्यवस्था करा है ची सही हिसाब रे हमारा एठी भी जने एसपी रैंक एडिशनल एसपी रैंक ऑफिसर और अन्य ऑफिसर्स और सफिशिएंट क्वांटिटी रे फोर्स रा डिप्लॉयमेंट अछि। प्रशासन तरफ रो जिला प्रशासन और मंदिर प्रशासन तरफ रो सब प्रकार जोटा प्रोटोकॉल अनुसार अरेंजमेंट करबा दरकार ताको विस्तृत भाव रे हमरो से उपरे पदक्षेप निमार सब अरेंजमेंट हो जाए अलग अलग जो विजिट रोचे पूरी टेम्पल कोणार्क आयो सेल सेंटर सब प्रकार अरेंजमेंट हमें कर दो। आसंता 22 तारीख संध्या रे पुरी रु भुवनेश्वर फेरी स्वतंत्र विमान जोगे दिल्ली फेरी जिबे राष्ट्रपति। ब्यूरो रिपोर्ट अर्गस न्यूज़।